ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ? ଟଙ୍କା କୋଉଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମକୁ ଜାଣିବୁ ନା ପରା ହଁ ବିଷ ଖାଇବା ଟଙ୍କାଟେ ପରେ ନାହିଁ। ଦେଖ ତମେ ବିଷ ପଇସା ଆଉ କେଉଁ ଦିନ ସୁବିଧା ଦେଖି ଆଣି ଖାଇଦେବ କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ। ହଁ ବା ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହାକୁ ବଜେଟ୍ ମାଗିନା ହର ମାସରେ ଖାଲି ଟେନସନ୍ ଦେଉଛି ଗ୍ରୁପ ତମ ଭଳି କୋଉ ମାଗିନାଟା ସେ କହିଲ? ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡ଼ି ତିଆରଠୁ ଚଢ଼ି ଫ୍ୟାକ୍ଟ୍ରି ଯାଏ ଗଲେଣି ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ। କ'ଣ ମୁଁ ଏକା ଖାଇଛି ନା କ'ଣ? ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ କାଠକୁ ଢିକି ଭାବୁଛ ପରା। ସେତେବେଳେ ବାହାରେ ଖଟଣି ହେଉଥିଲା ଘରେ ଆସି ରାତିରେ ଖଟଣି ହେଉଥିଲା ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି ତା ବୋଲି ତୁ ସାଇ ଭାଇରେ ମୋତେ ବେଜିତି କରି କହିବୁ? ହଉ ହଉ ଏ ମାସ ତ ହେଇପାରିଲାନି ଆର ମାସ ଦେଇଦେବି। ହଁ ତମ ଏକ ତ 4 ମାସ ହେଲା କହିଲଣି କାଲି ସକାଳେ 12 ମାଇପ ଆସିବ ପିଣ୍ଡାରେ ବସିବେ ମୋ ହାତରୁ କାଚ କାଢ଼ିବି ମୁଁ କ'ଣ କରିବି ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି ନଙ୍ଗଳା ମଙ୍ଗଳା ଏଇଠି ଲୋକ କହି ଦେଖ ଏଇଠି ବହିଟା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମଙ୍ଗଳା ଡିଏ ନେଇ ତା ବେଳକୁ ମୁଁ ଦୌରା ଦେବି ଦରା ଦେ କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ ହଁ? ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଉନି ଭଲରେ କହୁଛି ମୋ ସାଙ୍ଗରେ ଆଉ ଲାଗିବନି ରାତିରେ ଚୁପ୍ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ। ହଁ ସିଏ ଗୋଟେ ପ୍ରକାର ତମ କନ୍ଦର୍ପ ମୁଁ ଦେଖିବା ଅପେକ୍ଷା ଏସିଆନ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ। ଆଉ ସେ ଅପୂର୍ବ କଥା ଗୁରା କୁହନା ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା ମୁଁ ଯାଏ। ହଁ ଦଉଛି ଏମିତି କାଁ ହଉଛି? ଦିଗମ କେତେ ରଙ୍ଗ କରିଦ ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ